ମୁନା। ହଁ ଦିଦି, କ'ଣ କହିଲୁ? ଆଜ୍ଞା ଦିଦି, ଆଜ୍ଞା ଦିଦି, କ'ଣ କହୁଛ କୁହ ନା। ଆଚ୍ଛା ମୁନା, ତମେ କହିଲ ରାଣୀ ଲକ୍ଷ୍ମୀବାଇ କିଏ? ଦିଦି, କିଏ? ଆରେ, ରାଣୀ ଲକ୍ଷ୍ମୀବାଇ କିଏ? ପ୍ରତ୍ୟେକ ଝିଅ ବିବାହ ପର୍ଯ୍ୟନ୍ତ ଘରେ ରାଣୀ ଭଳିଆ ରୁହନ୍ତି। ବିବାହ ପରେ ଶାଶୁ ଘରକୁ ଲକ୍ଷ୍ମୀ ହେଇକି ଯାଆନ୍ତି। କିଛି ଦିନ ପରେ ଶାଶୁ ଘରେ ବାଇଆ ଭଳିଆ ହୁଅନ୍ତି। ସେଇଠୁ ତ ଜନ୍ମ ନିଏ ରାଣୀ ଲକ୍ଷ୍ମୀବାଇ। ଆଉ ଶେଷରେ ସ୍ୱାମୀକୁ ଇଂରେଜ ଭାବିକି ଯୁଦ୍ଧ କରନ୍ତି ଆଉ। ଆଚ୍ଛା ମୁନା, କହିଲ ଭାରତର ପ୍ରଥମ ବିଦେଶ ମହିଳା ଯାତ୍ରୀ କିଏ? ବିଦେଶ ମହିଳା ଯାତ୍ରୀ, ବିଦେଶ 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 ମହିଳା ଯାତ୍ରୀ, ବିଦେଶ ମହିଳା ଯାତ୍ରୀ ହେଉଛନ୍ତି ସୀତା ଦେବୀ। କ'ଣ? ଆଜ୍ଞା ଦିଦି, ସୀତା ଦେବୀ। ସୀତା ଦେବୀ ହିଁ ଲଙ୍କାକୁ ଯାତ୍ରା କରି ପ୍ରଥମ ବିଦେଶ ମହିଳା ଯାତ୍ରୀ ହୋଇପାରିଛନ୍ତି। କିନ୍ତୁ ଏଥିରେ ରାବଣର ବହୁତ ବଡ଼ ହାତ ଅଛି। ରାବଣକୁ ସିନା ସମସ୍ତେ ଖରାପ ଭାବୁଛନ୍ତି, କିନ୍ତୁ ସୀତା ଦେବୀ ପ୍ରଥମ ମହିଳା ବିଦେଶ ଯାତ୍ରୀ ହେବା ପଛରେ ରାବଣର ବହୁତ ବଡ଼ ହାତ ଅଛି। ଦିଦି, କାଇଁ, ମୁଁ ତ ଏ କଥା କୋଉଠି ପଢିନି କି ଜାଣିନି। ସୀତା ଦେବୀଙ୍କ ପାଇଁ ଲଙ୍କା ପାଳଗଦା ଭଳିଆ ଜଳିଗଲା, କହୁଛ ଜାଣିନି। ମୁଁ ଦେଖୁଛି ତମର ବହୁତ ରାମାୟଣ ଜ୍ଞାନ। ହଁ ଦିଦି, ଆଜ୍ଞା ଦିଦି। ଆଚ୍ଛା କହିଲ, ରାମାୟଣକୁ କିଏ ରଚନା କରିଥିଲେ? ରାମାୟଣକୁ, ଦିଦି, ପ୍ରଶ୍ନ ଭୁଲ ଅଛି। କ'ଣ? ରାମାୟଣକୁ ରଚନା ନୁହଁ ଦିଦି, ସେ ରଚନାକୁ ସିଦ୍ଧାନ୍ତ କରୁଥିଲେ, ଏବେ ଆଉ କରୁନାହାନ୍ତି। କ'ଣ କରୁନାହାନ୍ତି? ଏବେ ଆଉ ଦିଦି ଫିଲ୍ମ କରୁନାହାନ୍ତି। ଆଚ୍ଛା କହିଲ, ଯାହାକୁ ଶୁଣାଯାଏ ନାହିଁ ତାକୁ ଆମେ କ'ଣ କହିବା? ହେ ଶଳାକୁ, ଯାହା କହୁଛ କୁହ, କୋଉ ତାକୁ ଶୁଣା ଯାଉଛି କି? ଯାହା କହିଲେ ଦିଦି ଚଳିବ ତାକୁ। ଆଚ୍ଛା, ତୁମର ନ୍ୟୁଟନଙ୍କ ନିୟମ ମନେ ଅଛି? ହଁ ଦିଦି, ମନେ ଅଛି। ପଚାରନ୍ତୁ, କ'ଣ ପଚାରିବାର ଅଛି। ନ୍ୟୁଟନଙ୍କ ନିୟମ ମୁଁ ପାଣି ଭଳିଆ କହିବି, ହେଲେ ଦିଦି, ମୋର ଶେଷ ଆଡ଼କୁ ଟିକେ ବେଶୀ ମନେ ଅଛି। ହଁ, ହଉ ଚଳିବ। ନ୍ୟୁଟନଙ୍କ ନିୟମ କହିବ ତ? ନିୟମ କହିବି ତ? ହଁ, କୁହ। ନାଇଁ ଦିଦି, ରାଗିବେନି ତ? ଆରେ ନାଇଁ, କହ। ନାଇଁ, ରାଗିବେନି ତ? ଆରେ ନାଇଁ ପରା କଲି। ରାଗିବେନି, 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 କହ। ନ୍ୟୁଟନ, ଏହାକୁ କୁହାଯାଏ ନ୍ୟୁଟନଙ୍କ ନିୟମ। ଆଚ୍ଛା କହିଲ, ଏମିତି କୋଉ ଜାଗା ଅଛି, ଏମିତି କୋଉ ଜାଗା ଅଛି ଯେ ଯୋଉଠି ସମସ୍ତେ ଥାଇକି ମଧ୍ୟ ତୁମେ ଏକା ଅନୁଭବ କର? କାହିଁ ଏକଥା ଦିଦି ପଚାରିଲ? ସେ ପୁରା ପରୀକ୍ଷା ହଲ। ସେଠି ସମସ୍ତେ ଥାଇକି ମଧ୍ୟ ଭାରି ଏକା ଏକା ଲାଗେ। ଆପଣ ତ ଦିଦି ପାକିସ୍ତାନ ଭଳିଆ ପୁରା ଶତ୍ରୁ ପାଲଟି ଯାଆନ୍ତି। ହଁ, ହଉ। ଆଚ୍ଛା କହିଲ, ଯେତେବେଳେ ଆକାଶରେ ବିଜୁଳି ଆଉ ଘଡ଼ଘଡ଼ି ମାରେ, ସେତେବେଳେ ଆମେ କାହିଁକି ବିଜୁଳିକି ଆଗ ଦେଖିପାରୁ ଆଉ ଘଡ଼ଘଡ଼ିକି ପଛରେ ଶୁଣିପାରୁ? ଦିଦି, ଆଖିଟା ଆଗରେ ଆଉ କାନଟା ପଛରେ ଥିବାରୁ। ShareChat, ShareChat, ShareChat.